ଭୋକିଲାଙ୍କ ପାଇଁ ଦେବଦୂତ କରୋନା କାଳରେ ଭୋକିଲାଙ୍କୁ ବାଣ୍ଟୁଛନ୍ତି ଖାଦ୍ୟ। ଲକଡାଉନ ପାଇଁ ସବୁ ବନ୍ଦ ଥିବାବେଳେ ଗରିବ ଅସହାୟମାନେ ନିଜ ପାଇଁ ଦିମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ତେବେ ଏଭଳି ସମୟରେ ମହାନତାର କାମ କରିଛନ୍ତି ସାହୁ ପରିବାର। ପରିବାର ସମସ୍ତ ସଦସ୍ୟ ପ୍ରତ୍ୟେକ ଦିନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ରାସ୍ତାକଡ଼ର ଅସହାୟଙ୍କୁ ବାଣ୍ଟୁଛନ୍ତି ଖାଦ୍ୟ। ଖାଦ୍ୟ ପ୍ରସ୍ତୁତିରେ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥାନ୍ତି। ଆମେ ଚାହୁଁଥିଲୁ କି ଯେମିତି ଲକଡାଉନରେ ଯେଉଁମାନେ ସବୁ କାମ ପାଉନାହାନ୍ତି ବା ଯେଉଁମାନେ ପଇସା ପାଇଁକି ମତଲବ ଯେଉଁଟା ଯେଉଁମାନେ କାମ କରୁଛନ୍ତି ଡେଲି ଲେବର୍ସ ମାନେ ସେମାନେ କେମିତି ଭୋକିଲା ନ ରୁହନ୍ତୁ ସେଇ ପର୍ପଜ୍ରେ ହିଁ ଆମେ ଆମ ଫ୍ୟାମିଲିୟର ମାନେ ଆମେ ଏଇଟା କିଛି କେଉଁ ସଂସ୍ଥା ନୁହେଁ କିଛି କାହାର ମାନେ ପଇସାପତ୍ରର ବି କାହାର ଇଏ ନୁହେଁ ଆମ ଫ୍ୟାମିଲିୟର ହିଁ ଆମେ ଏକଜୁଟ ହେଇକିରି ପ୍ରତିଦିନ ରୋଷେଇ କରୁଛୁ ପ୍ରତିଦିନ 100, 150, 200 ଆମ ସମ୍ବଳରେ ଯେତିକି ହେଇପାରୁଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200-250 ପର୍ଯ୍ୟନ୍ତ ପଳାଉଛୁ। ଯେବେଠୁ ଲକଡାଉନ ଷ୍ଟାର୍ଟ ହେଲାଣି ଚାଲିଛି ପରିବାର ସମସ୍ତେ ମିଶିକି ଆମେ କରୁଛୁ। ଏଇଟା ଗୋଟେ ମାନେ ଭଲ ବି ଲାଗୁଛି କାହିଁକିନା ବହୁତ ଲୋକ ଏମିତି ଉପାସରେ ଭୋକ ଉପାସରେ ବି ରହୁଛନ୍ତି ବହୁତ ଲୋକ କପଡ଼ା ବି ପାଉନାହାନ୍ତି ମାନେ ଏଇ ଲକଡାଉନରେ ବହୁତ ଲୋକଙ୍କର ବି ବ୍ୟବସାୟ ବି ଚାଲିଯାଇଛି ତ ସେଇ ଇଏରେ ଆମେ ଗୋଟେ ଗୋଟେ ପରିବାର ମିଶିକି ସମସ୍ତେ ଗୋଟେ ସହଯୋଗ କରୁଛୁ। ମହାମାରୀରେ ମହାନତା ଦେଖାଉଛନ୍ତି ଏଇ ଡାକ୍ତର ଫ୍ୟାମିଲି ରୋଗୀ ସେବା ସହ ଗରିବଙ୍କର କରୁଛନ୍ତି ସେବା। ରାଜଧାନୀର ରାଜମହଲ ଛକ ମଞ୍ଚିସୋରର ଲେପ୍ରୋସି କଲୋନୀରେ ସେମାନେ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହ ବସ୍ତ୍ର ବାଣ୍ଟୁଛନ୍ତି ଆଉ ଏଭଳି ସଙ୍କଟ ସମୟରେ ସାହୁ ପରିବାର ଏହି କାର୍ଯ୍ୟ ପାଇଁ କୃତଜ୍ଞତା ଜଣାଇଛନ୍ତି ଅସହାୟ। ତ ଆମେ ଚିନ୍ତା କଲୁ ଏଇ ମହାମାରୀ ସମୟରେ ଲୋକଙ୍କୁ ତ ଅଲଗା ଟାଇମ୍ରେ ଆମେ ସେବା କରୁଛୁ ବଡ଼ ବାପା ସେବା କରୁଛନ୍ତି ମୁଁ ବି ଲୋକଙ୍କ ସେବାରେ ଲାଗିଛୁ କିନ୍ତୁ ଏଇ ଟାଇମ୍ରେ କେମିତି ଗୋଟେ ଅଲଗା ନୂଆ ଭିନ୍ନ ପ୍ରକାର ସେବା କରିବି ଯେମିତି ଲୋକଙ୍କ ପେଟ ଉପସ୍ଥ ରହିବନି ଯେଉଁମାନେ ଗରିବ ଦରିଦ୍ର ଯେଉଁମାନେ ଭିକ ମାଗି ଖାଉଛନ୍ତି ସେ ଯେମିତିକି ତାଙ୍କ ଲାଇଫ୍ଟା ଯେମିତି ଗୋଟେ ନର୍ମାଲ ଯେମିତି ଲାଗିବ ତାଙ୍କୁ ଏଇ ମହାମାରୀ ତାଙ୍କୁ କିଛି ଏତେ କାଟୁ ମାନେ କିଛି ତାକୁ ଏତେ ଇଫେକ୍ଟ କରିନି ତାଙ୍କ ସୁଖର ଦୁଃଖରେ ସବୁବେଳେ ଆମ ସାହୁ ପରିବାର ବା ଆମର କିଛି ଆମ ନିଜ ଫ୍ୟାମିଲି ମେମ୍ବର୍ସ ମୋ କ୍ଲିନିକାଲ ଷ୍ଟାଫ୍ ମୋର ସବୁ ଭାଇ ବଡ଼ବାପା ସମସ୍ତେ ଆମେ ନିଜେ ଗୋଟେ ଏଇଟା ପ୍ରୟାସ କରିକି ଗୋଟେ ଛୋଟ ସେବା ଭଳି ତାଙ୍କୁ ସବୁବେଳେ ଖାଦ୍ୟ ଯୋଗାଇ ଆସୁଛୁ। ଆଜିକୁ ମାସେ ହେଲା ଆଜ୍ଞା ଆମର ତ ମନ୍ଦିର ଫନ୍ଦିର ସବୁ ବନ୍ଦ ହେଲା ସରକାର ତ ସବୁ ବନ୍ଦ କରିଛନ୍ତି ଆମେ ଚଳିବା ଲାଗି ଭାରି ହଇରାଣ ସାହୁ ପରିବାର ମାନେ ଆମକୁ ଖାଇବା ପିଇବାକୁ ଦେଉଛନ୍ତି ଆମକୁ କହିଛନ୍ତି ବି ଲୁଗାପଟା ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଯେତେବେଳେ ଯେଉଁ ଅସୁବିଧା ପଡ଼ିଲେ ବି ସାହୁ ପରିବାର ମାନେ ଆମ ଆସିକି ଆମ ପାଖରେ ଠିଆ ହେଉଛନ୍ତି। ମହାମାରୀ ସମୟରେ ଅସହାୟଙ୍କ ବନ୍ଧୁ ପାଲଟିଛନ୍ତି ସାହୁ ପରିବାର। କେବଳ ମହାମାରୀ ନୁହେଁ ଆଗକୁ ଯେତେବେଳେ ବି ଆବଶ୍ୟକ ପଡ଼େ ସାମର୍ଥ୍ୟ ଅନୁସାରେ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଲକ୍ଷ୍ୟ ରଖିଛନ୍ତି ସାହୁ ଫ୍ୟାମିଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।